ରାତି ପ୍ରାୟ 11ଟା ଥିଲା। ସୁନୀଲ ତା ସାଙ୍ଗ ଘରୁ ଫେରୁଥିଲା। ଭୁବନେଶ୍ୱରର ଏକ ପୁରୁଣା ଅଞ୍ଚଳର ଏକ ରାସ୍ତା ଦେଇ ଯାଉଥିଲା ବେଳେ ସେ ଅନୁଭବ କଲା ଯେ ଆଖପାଖର ପରିବେଶ ହଠାତ୍ ବହୁତ ଶାନ୍ତ ହୋଇଯାଇଛି। ରାସ୍ତାରେ କୌଣସି ଗାଡ଼ି ନଥିଲା କିମ୍ବା କେହି ପଥଚାରୀ ମଧ୍ୟ ନଥିଲେ। କେବଳ ରାସ୍ତା କଡ଼ରେ ଥିବା ଗଛର ପତ୍ରର ଶବ୍ଦ ଶୁଣିବାକୁ ମିଳୁଥିଲା। ସୁନୀଲ ତା ବାଇକ୍ର ଗତି ବଢ଼ାଇ ଦେଲା, କିନ୍ତୁ କିଛି ସମୟ ପରେ ସେ ଅନୁଭବ କଲା ଯେ କେହି ଜଣେ ତା ବାଇକ୍ ପଛରେ ବସିଛନ୍ତି। ସେ ଧୀରେ ଧୀରେ ପଛକୁ ଚାହିଁଲା, କିନ୍ତୁ ସେ କିଛି ଦେଖିପାରିଲା ନାହିଁ। କିଛି ସମୟ ପରେ ସେ ପୁଣି ସମାନ ଅନୁଭବ ପାଇଲା। ଏଥର ସେ ହଠାତ୍ ବ୍ରେକ୍କୁ ମାରି ପଛକୁ ଚାହିଁଲା। ତା ଚେହେରା ଅଦ୍ଭୁତ ଭାବରେ ଆଚ୍ଛାଦିତ ହୋଇଥିଲା ଏବଂ ସେ ଚେହେରା ଉପର ଲମ୍ବା କେଶ ସେ ଚେହେରାକୁ ଆହୁରି ଭୟଙ୍କର କରିଦେଉଥିଲା। ଏଥର ସୁନୀଲର ହୃତ୍ସ୍ପନ୍ଦନ ବୃଦ୍ଧି ପାଇଲା। ସେ ଭୟଙ୍କର ଚେହେରାଧାରୀ ମହିଳାଙ୍କୁ ପଚାରିଲା, କିଏ? ତୁମେ କିଏ? ତୁମେ ଏଠାରେ କ'ଣ କରୁଛ? ମହିଳା ଜଣକ ଧୀରେ ଧୀରେ ମୁହଁ ଉଠାଇ ଶାନ୍ତ ଭାବରେ ହସିଲା ଆଉ କହିଲେ, ମୁଁ ସେଇ ଲୋକ ଯାହାକୁ ତୁମେ ଅପେକ୍ଷା କରିଥିଲ। ଏକଥା ଶୁଣି ସୁନୀଲର ଶରୀର ଆଉ ଥରେ ଥରି ଉଠିଲା। ସେ ପୁଣି ବାଇକ୍ ଆରମ୍ଭ କରିବାକୁ ଚେଷ୍ଟା କଲା, କିନ୍ତୁ ବାଇକ୍ ଷ୍ଟାର୍ଟ ହେଉନଥାଏ। ହଠାତ୍ ମହିଳା ଜଣକ ସୁନୀଲର କାନ୍ଧରେ ହାତ ରଖି କହିଲେ, ତୁମେ ଏଠାରୁ ପଳାଇ ପାରିବ ନାହିଁ। ଭୟଭୀତ ହୋଇ ସୁନୀଲ ବାଇକ୍ ଛାଡ଼ି ପଳାଇବାକୁ ଚେଷ୍ଟା କଲା, କିନ୍ତୁ ତା ଗୋଡ଼ ଯେମିତି ଥଣ୍ଡା ହୋଇ ପଡ଼ିଯାଇଥିଲା ଏବଂ ମହିଳା ଜଣକ ପୁଣି ହସି କହିଲେ, ହେ, ଏ ରାସ୍ତା ବର୍ତ୍ତମାନ ତୁମ ପାଇଁ ବନ୍ଦ ହୋଇଯାଇଛି। ଏବଂ ତାପରେ ଏକ ଉଚ୍ଚ ସ୍ୱର ଆସିଲା। ମହିଳା ଅଦୃଶ୍ୟ ହୋଇଗଲା। ସୁନୀଲ ପୁଣି ବାଇକ୍ ଷ୍ଟାର୍ଟ କରିବାକୁ ଚେଷ୍ଟା କଲା, ଆଉ ଥରେ ଏବଂ ଆଉ ଥରେ ଚେଷ୍ଟା କଲା। ଶେଷରେ ବାଇକ୍ ଷ୍ଟାର୍ଟ ହୋଇଗଲା। ସେ ଶୀଘ୍ର ବାଇକ୍ରେ ସେଠାରୁ ଷ୍ଟାର୍ଟ କରି ପଳାଇ ଆସିଲା। ପରଦିନ ସକାଳେ ସୁନୀଲ ତା ସାଙ୍ଗମାନଙ୍କୁ ଏ କାହାଣୀ କହିଲା, କିନ୍ତୁ କେହି ତାକୁ ବିଶ୍ୱାସ କଲେ ନାହିଁ। କିନ୍ତୁ ସୁନୀଲ ପାଇଁ ସେ ରାତିଟି କେବେ ବି ଭୁଲିବା ଉଚିତ ନଥିଲା। ସେହି ଭୂତ ସ୍ତ୍ରୀର ଶୀତଳ ହସ ଏବଂ କାନ୍ଧରେ ରଖାଯାଇଥିବା ହାତ ତାକୁ ଆଜି ବି ରାତିରେ ଶୋଇବାକୁ ଦିଏ ନାହିଁ। ଭୁବନେଶ୍ୱରର ସେହି ପୁରୁଣା ରାସ୍ତା ଏବେ ବି ନିଛାଟିଆ ଏବଂ ସେ ମହିଳା ଜଣକ ଏବେ ବି କେଉଁ ଏକ ପଥଚାରୀର ଅପେକ୍ଷାରେ। କିନ୍ତୁ ସୁନୀଲ ଆଉ ସେହି ରାସ୍ତା ଦେଇ କେବେ ଯାଏ ନାହିଁ।